ନେଲେ ସାଙ୍ଗମାନେ ଯେମିତିକି ଆପଣମାନେ ଦେଖିପାରୁଥିବେ ଆମେ ପହଞ୍ଚିଗଲୁ ଏବେ ମଟନ୍ ଦୋକାନରେ ମଟନ୍ ଦୋକାନରେ ଭାଇ ଏବେ କାଟୁଛନ୍ତି ଆମ ପାଇଁ ମଟନ୍ ଆମେ ତାକୁ ଅର୍ଡ଼ର ଦେଇଦେଇଛୁ ଭାଗ୍ୟ ଭଲ ଆମେ ପହଞ୍ଚି ଯାଇଛୁ ସରିବା ପୂର୍ବରୁ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେ କାଟୁଛନ୍ତି ତାଙ୍କର କେତେ ଏକ୍ସପିରିଏନ୍ସ ଅଛି ଯେ ସେ ସାଙ୍ଗେ ସାଙ୍ଗେ ପୁରା କାଟି ଦେଉଛନ୍ତି ଦେଖ ଆଉ ଅଳ୍ପ ମଟନ୍ ଥିଲା ଅଳ୍ପ ମଟନ୍ ଥିବା ପୂର୍ବରୁ ଯାହା ହଉ ଆମେ ପହଞ୍ଚିଗଲୁ ଫାଇନାଲି ସାଙ୍ଗମାନେ ମଟନ୍ ଧରିକିନି ଏବେ ଆସିଲି ଚାଲ ଏବେ କଷା ହେବ ଅନେ ଘରେ ତାପରେ ଯାଇକିନି କରାହେବ ଫାଇନାଲି ସାଙ୍ଗମାନେ ଯେମିତିକି ଆପଣମାନେ ଦେଖିପାରୁଥିବେ ଆମର ପିଆଜ ପୁରା କାଟିକିନି ରେଡ଼ି କରିଦିଆଗଲା ମଟନ୍ କରାହେବ ବୋଲି ଆଉ ଦେଖିପାରୁଥିବେ ଅଦା ରସୁଣ ପେଷ୍ଟ ବି ରେଡ଼ି କରିଦିଆ ହେଇଛି ଆଉ ଖାଲି ଏଇ ଭାତଟା ବୋଇଛି ଭାତଟା ଓହ୍ଲେଇଲା ପରେ ପ୍ରିପାରେସନ୍ ରେଡ଼ି କରାହେବ ଫାଇନାଲି ଆଜି ଜେଜେମାଙ୍କ ହାତରେ ସ୍ପେଶାଲ ମଟନ୍ ଜେଜେମା କେମିତି କରୁଛନ୍ତି ସେଇଟା ଦେଖିବା ପାଇଁ ଭିଡ଼ିଓରୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଜେଜେମା ଆଜି କଡ଼େଇ ବସେଇଦେଲେ ଦେଖାଯାଉ କେମିତି ପ୍ରଣାଳୀରେ ସେ କରୁଛନ୍ତି ଆଉ ଦେଖିପାରୁଥିବେ ଜେଜେମା ପିଆଜ କାଟି ଦେଇଛନ୍ତି ଏଠାରେ ମସଲା ମଧ୍ୟ ବାଟି ଦେଇଛନ୍ତି ଏଇଠି ତେଲ ପକେଇବେ ନା ଜେଜେମା ଦେଖିପାରୁଥିବେ ତେଲ ଏବେ ପଡ଼ିଗଲା ଦେଖିପାରୁଥିବେ ଆମର ପିଆଜ ପଡ଼ିଗଲା ହଁ ଦେଖିପାରୁଥିବେ ପୁରା ପିଆଜଟା ବ୍ରାଉନ କଲର ହେଇଗଲା ଏବେ ମୋ ବୁଢ଼ୀ ମା ପକେଇଦେବ ଅଦା ରସୁଣ ଯେଉଁ ବଟା ହେଇଥିଲା ସବୁ ଟମାଟୋ ବି ବଟା ହେଇଛି ଏଇଟାରେ ସେଗୁଡ଼ାକ ପକେଇଦେବ ଆଉ ମୋ ବୁଢ଼ୀ ମା ପକଉଛି ଏବେ ଲଙ୍କା ଗୁଣ୍ଡ ତାକୁ ଏବେ ଭଲ ଭାବରେ ଚଲେଇ ଦେଉଛି ଆଉ ବୋଲେ ରାଗ ଟିକେ ନହେଲେ ହବନି ରାଗ ଟିକେ କରିଦେଇଯିବି ଖାଇବ ତମେ ଆଉ ଦେଖିବା ତ ମଟନଟା କେତେ ସୁନ୍ଦର ଦେଖାଯାଉଛି ପୁରା ଫ୍ରେଶ ଅଛି ମଟନଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ତାହେଲେ ଏବେ ଧୋଇଦେବା ଆମର ମସଲାଟା ପୁରା ରେଡ଼ି ହେଇଗଲା ଏବେ ମୋ ବୁଢ଼ୀ ମା ମଟନଟା ପକେଇବ ଆଉ ଖାଲି ସାଙ୍ଗମାନେ ବୁଢ଼ୀ ମା ଏବେ ବସେଇ ଦେଇଛି ଆଉ ୟା ପରେ 15 ମିନିଟ୍ ଖଣ୍ଡେ ବସିବ ନାଇଁ 15 ମିନିଟ୍ ଖଣ୍ଡେ ବସିଲେ ତାପରେ ସିଝିଯିବ ତାପରେ ଯାଇକିନି ଓହ୍ଲା ହବ ନାଇଁ ଦେଖା ହବ ତାର କେମିତି ସିଚୁଏସନ୍ ହବ 15 ମିନିଟ୍ ଖଣ୍ଡେ ନା ଆଉ କିଛି ନାହିଁ ଗୋଡ଼ା ଗୋଡ଼େଇ ଦେଇକିନି ଛାଡ଼ି ଦିଆ ହେଇଛି ନା ବୁଢ଼ୀ ନା ହଉ ଆଉ 15 ମିନିଟ୍ ପରେ ଦେଖାଯାଉ କେମିତି ହେଇଛି ତାର ରଙ୍ଗ ତା କଲର୍ ତାର ଟେଷ୍ଟ ତାର ସବୁ ଜଣା ପଡ଼ିଯିବ ଆଉ ହଁ ଦେଖାଯାଉ ମଟନଟା କଣ ହେଲାନି ଦେଖିବା ପାଣିଟା ମରିନି ମରିବ ଆହୁରି ଆଉ ଦେଖାଯାଉ ମୋ ବୁଢ଼ୀ ମା କରିଛି ତା ଷ୍ଟାଇଲ ଆଉ ଆହୁରି ସିଝିବ ଆଉ
A few moments later. Finally, sang one of the cut from Motonopra ready. Amoro Barco de Lobe Mutocon Sadako out Kitago CJ Diao Joe. We have taken the cause, promote the cause in a of the cause, Motonda promote Nobella Hijo. Oh, Chinamalta the Hillo Chinamali Bode Hegola Gulo. Now kitchen, eighty Chinamali. Lo mejor que hago es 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 lo mejor que hago